ପ୍ରଭାତ ପିଲାମାନେ, ମୁଁ ବିଶ୍ୱରଞ୍ଜା ଦିଦି ସ୍ୱାଗତ କରୁଛି ମୋ ଚ୍ୟାନେଲ ମ୍ୟାଡାମ ବିଶ୍ୱରଞ୍ଜାକୁ। ଆଜି ରବିବାର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ କେତେକ ପ୍ରଶ୍ନକୁ ଜାଣିନେବା। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ ବଟନକୁ ଦବାଇ ଦିଅ ଓ ବେଲ୍ ଆଇକନକୁ ଦବାଇ ଅଲ୍ ଅପସନକୁ କ୍ଲିକ୍ କରିଦିଅ। ଚାଲ ତାହେଲେ ଆରମ୍ଭ କରିନେବା ଆଜିର ଭିଡ଼ିଓକୁ।